ପିଲାମାନେ ଦେଖ, ଏହା ହେଲା ଆମର ପ୍ରଥମ ଶ୍ରେଣୀର ପ୍ରଥମ ଭାଗ ହସ ଖେଳ ବହି। ଆସ ଆମେ ଆଜି ଏହି ହସ ଖେଳ ବହି ଭିତରେ କ'ଣ ଅଛି ପଢ଼ିବା ଏବଂ ଜାଣିବା। ବର୍ତ୍ତମାନ ଆମେ ବହିଟିକୁ ଓଲଟେଇବା। ଦେଖ, ଏଇଟି ହେଉଛି ବହିର ପାଠ 1 ଦେଖ ଓ କହ। ବହିରେ କ'ଣ କ'ଣ ଅଛି ଆମେ ତାକୁ ଦେଖିବା ଏବଂ କହିବା। ପ୍ରଥମେ କ'ଣ ଅଛି, ଏଠାରେ ଦେଖ, ଏଠାରେ ଆକାଶର ଚିତ୍ର ଦେଇଛି। ଆକାଶରେ କେତେ ଗୁଡ଼ିଏ ଚଢ଼େଇ ଉଡ଼ୁଛନ୍ତି। ଚଢ଼େଇ ଗୁଡ଼ିକ ପରେ ଏଠାରେ ଗଛ ଗୁଡ଼ିଏ ଦେଇଛି। ଏଠାରେ କେତୋଟି ବଡ଼ ବଡ଼ ଗଛ ଦେଇଛି। ଏପଟେ ମଧ୍ୟ କେତେ ଗୁଡ଼ିଏ ବଡ଼ ବଡ଼ ଗଛ ଦେଇଛି। ଏଠି କେତୋଟି କ'ଣ ଅଛି, ପଥର ରହିଛି, ତା ତଳେ ଘାସ ଉଠିଛି। ଏଠାରେ ଗୋଟେ ବଡ଼ ଜନ୍ତୁର ଚିତ୍ର ଦେଇଛି। ତମେ ଦେଖିଛ କିରେ ପିଲାମାନେ? ଏ ବଡ଼ ଜନ୍ତୁକୁ କ'ଣ କୁହାଯାଏ? ଏହାର ନାମ ହେଉଛି ହାତୀ। ଆର କେତୋଟି ଗୋଡ଼ ଅଛି? 1 2 3 4। ଆର 4ଟି ଗୋଡ଼ ଅଛି। ଏଠି ଗୋଟେ କାନ, ଆଉ ସେପଟେ ବି ଗୋଟେ କାନ ଅଛି। ଦାନ୍ତ, ଏହା ତାର ଆଖି, ଏଇଟା ତାର କ'ଣ ଶୁଣ୍ଢ ବୋଲି କହୁଛେ। ଏପଟେ ହେଉଛି ଏଇଟା ତାର ଲାଞ୍ଜ। ଏ ହାତୀ ଉପରେ କେତେ ଜଣ ବସିଛନ୍ତି? 1 2 3। ଆଉ ହାତୀକି ଯିଏ ନଉଛି, ହାତୀର ଆଗରେ ଯିଏ ବସିଛି, ସେ ହେଉଛି ମାହୁନ୍ତ। ତାପରେ ଏ ପାଖରେ କ'ଣ ଅଛି ଦେଖିବା। ଏଇଟି ହେଉଛି ଗୋଟେ ମୟୂରର ଚିତ୍ର। ମୟୂରକୁ ଆମେ କ'ଣ କହୁ? ଆମର ଜାତୀୟ ପକ୍ଷୀ ବୋଲି କହିଥାଉ। ମୟୂର ଦେଖିବାକୁ ବହୁତ ସୁନ୍ଦର ପିଲେ। ଆହାର କେତୋଟା ଗୋଡ଼ ଅଛି? 2ଟି ଗୋଡ଼ ଅଛି। ଗୋଟେ ଥଣ୍ଟ ହୋଇଛି। ଆର ପଛପଟେ ଏର ମୟୂରର ପୁଚ୍ଛ ଅଛି। ଏବେ ଆସ ଯିବା ଦେଖିବା। ଏଇଟି ଗୋଟିଏ କ'ଣ ବାଘ। ଏହା କ'ଣ କରେ? ଏ ବାଘ କ'ଣ କରେ? ଜଙ୍ଗଲରେ ରହେ ଏବଂ କ'ଣ ଖାଇଥାଏ? ଅନ୍ୟ ପ୍ରାଣୀମାନଙ୍କୁ ମାରି ତାର ମାଂସ ଖାଇଥାଏ। ଏଇଟି କ'ଣ? ଏଇଟି ହେଲା ଗୋଟିଏ କ'ଣ ଜିରାଫ। ଏଇଟି କ'ଣରେ ପିଲେ? ଏଇଟି ହେଉଛି ଗୋଟିଏ ଜିରାଫ। ଆର ସବୁଠାରୁ ବଡ଼ ବେକ ଅଛି। ଏହାର ମଧ୍ୟ 4ଟି ଗୋଡ଼ ଅଛି, କିନ୍ତୁ ଚିତ୍ରରେ 2ଟି ଦେଖାହେଉଛି, ଆଉ 2ଟି ପଛରେ ଅଛି। ଏହା କ'ଣ ଖାଇଥାଏ? ଘାସ ଖାଇଥାଏ। ଆରେ ଏଠି କ'ଣ ଗୋଟେ ଛୋଟ ଜୀବଟିଏ ବସିଛି। ଏ ଛୋଟଟାକୁ ଜାଣିଛ ପିଲେ? ସମସ୍ତଙ୍କର ଘର ପ୍ରାୟ ଆସେ, କପଡ଼ା ପତ୍ର କାଟିଦିଏ, ଧାନ ଖାଇଦିଏ। ଏଇଟି କ'ଣ? ଏଇଟି ହେଲା ଗୋଟେ ମୂଷା। କ'ଣ ଏଇଟି? ଏଇଟି ହେଲା ଗୋଟେ ମୂଷା। ଏହା ଗାତରେ ରହିଥାଏ। ତାପରେ ଏଇ ଯେଉଁ ଜିରାଫର ତଳେ କ'ଣ ଅଛି? କଇଁଚ। କଇଁଚ ଉପରେ ଗୋଟେ ବଡ଼ ଶକ୍ତର, ତା ପିଠି ଉପରେ ଗୋଟେ ଶକ୍ତର କଭର ଅଛି ବା ଖୋଳ ଅଛି। ଯେତେବେଳେ ଆମେ ତାକୁ ଛୁଇଁ ଦେଉ, ସେ ତା ମୁଣ୍ଡଟାକୁ ସେ ଖୋଳ ଭିତରେ ପୂରେଇ ଦିଏ, ଆଉ ଇଏ ସବୁଠୁ ଆସ୍ତେ ଆସ୍ତେ ଚାଲିଥାଏ। ଏଇଟି କାହାର ଚିତ୍ର? ଏଇଟି ହେଉଛି ଗୋଟେ ମାଙ୍କଡ଼ର ଚିତ୍ର। ମାଙ୍କଡ଼ର କେତୋଟି ଗୋଡ଼ ଅଛି? 1 2 3 4। ଆଉ ଏଇଟି ହେଉଛି ତାର ଲାଞ୍ଜ। ମାଙ୍କଡ଼ କ'ଣ କରେ? ଜଙ୍ଗଲରେ ରହେ। ତାପରେ କ'ଣ କରେ? ଡାଳରୁ ଡାଳ ଡିଆଁ ଡିଇଁ କରେ, ନାଇଁ କିରେ ପିଲା? ଦେଖିଛ ନା ନାହିଁ? ତାପରେ ଜଙ୍ଗଲର ଫଳମୂଳ ଖାଇଥାଏ। ତାପରେ ମାଙ୍କଡ଼ ପରେ ଏଇଟି କ'ଣ? ଏଇଟି ଗୋଟେ ଗୁଣ୍ଡୁଚି ମୂଷା। ଏହା ଗଛରେ ଚଢ଼ିଯାଏ। ଆର ଗୋଟେ ବଡ଼ ଲାଞ୍ଜ ଅଛି। ଆର ପିଠିରେ 3ଟି ଗାର ଥାଏ। ତାପରେ ଏଇଟି ହେଲା ଗୋଟେ ବଗର ଚିତ୍ର। ବଗ କ'ଣ କରୁଛି? ଏଇଠି ଯେଉଁ ପୋଖରୀ ଅଛି, ସେ ପୋଖରୀରେ 2ଟା ମାଛ ଅଛନ୍ତି। ବଗ ସେ ମାଛକୁ ଖାଇବ ବୋଲି ଦେଖୁଛି। ତାପରେ ପରପୃଷ୍ଠାକୁ ଯିବା। ପରପୃଷ୍ଠାରେ କ'ଣ ଅଛି? ପରପୃଷ୍ଠାରେ ବି ଆକାଶର ଚିତ୍ର ଦେଇଛି। ଆକାଶରେ ଚଢ଼େଇମାନେ ଉଡ଼ୁଛନ୍ତି। ବଡ଼ ବଡ଼ ଗଛମାନଙ୍କର ଚିତ୍ର ଦେଇଛି। ଏଠାରେ 2ଟି ତାଳ ଗଛର ଚିତ୍ର ଦେଇଛି। ତାପରେ ଇଏ 2ଟି ହେଲେ ହରିଣ। ଏଇଟି ହେଲେ ବଡ଼ଟି ହେଉଛି ମା ହରିଣ, ଛୋଟଟି ହେଲା ତାର ଛୁଆ ହରିଣ। ଏଇଟି ଗୋଟିଏ ଘୋଡ଼ାର ଚିତ୍ର। ଏହାର କେତୋଟି ଗୋଡ଼ ଅଛି ଦେଖ? 1 2 3 4। 4ଟି ଗୋଡ଼ ଅଛି, ମାତ୍ର ଘୋଡ଼ାର ଶିଙ୍ଗ ନଥାଏ। ଏଇଠି ମଧ୍ୟ ଆଉ ଗୋଟିଏ ବାଘର ଚିତ୍ର। ବାଘ ବିଷୟରେ ମୁଁ କହିଛି ସେପଟ ପୃଷ୍ଠାରେ। ଏଇଠି ହେଲା କ'ଣ? ଗୋଟିଏ ଭାଲୁର ଚିତ୍ର। ଭାଲୁ କ'ଣ ଖାଏ? ମାଂସ ବି ଖାଏ, ମାଛ ବି ଖାଏ,
ଡାଳ ଗଛ ମାନଙ୍କର ଫଳମୂଳ ବି ଖାଇଥାଏ। ଏହାର 4ଟି ଗୋଡ଼ ଅଛି। ଆ ଲାଞ୍ଜଟି ଅତି ଛୋଟ। ଆ ଦେହରେ ବହୁତ ଲୋମ ରହିଛି। ଏଇଠି ହେଲା ଗୋଟେ ଠେକୁଆର ଚିତ୍ର। ଆର ରଙ୍ଗ କେମିତିରେ ପିଲେ? ଠେକୁଆର ରଙ୍ଗ ଧଳା। ଏହା ମଧ୍ୟ ବୁଦା ତଳେ ଥିବା ଗାତରେ ରହିଥାଏ। ଆଉ ତାପରେ ଡେଇଁ ଡେଇଁକି ଯିବା ଆସିବା କରେ ଏବଂ ବହୁତ ଜୋରରେ ଦୌଡ଼ିଥାଏ। ଏଇଠି ହେଲା ଗୋଟେ ବତକର ଚିତ୍ର। ବତକଟି କ'ଣ କରୁଛି? ବତକଟି ଚାଲିକି ଆଗକୁ ଯାଉଛି। ଏହାକୁ କ'ଣ କୁହାଯାଉଛି? ବତକକୁ ଗୋଟେ ପକ୍ଷୀ ବୋଲି କୁହାଯାଉଛି। ଏବଂ ଏହା କ'ଣ କରେ? ପାଣିରେ ବି ପହଁରି ପାରେ। ତାପରେ ଏହା ହେଲା ବେଙ୍ଗର ଚିତ୍ର। ବେଙ୍ଗର 4ଟି ଗୋଡ଼ ଅଛି, 2ଟି ଆଖି, ଗୋଟେ ପାଟି ଅଛି। ବେଙ୍ଗ କ'ଣ କରେ? ପାଣିରେ ବି ରହେ, ମାଟି ଉପରେ ବି ରହେ। ଏ 2ଟି କାହାର ଚିତ୍ର? ଏ 2ଟି ହେଉଛି ସାପର ଚିତ୍ର। ଯାହାର ଗୋଡ଼ ନଥିବାରୁ ସେ ମାଟି ଉପରେ ଘୁଷୁଡ଼ି ଘୁଷୁଡ଼ି ଚାଲେ। ଏଇଠି ଗୋଟିଏ କାହାର ଚିତ୍ରରେ ପିଲେ? ଏଇଠି ଗୋଟିଏ କାଉର ଚିତ୍ର। ଏ କାଉ କ'ଣ କରେ? କାଉ ଉଡ଼ିପାରେ। କାଉର 2ଟି ଗୋଡ଼ ଅଛି। କାଉ କ'ଣ ଖାଏ? କାଉ ବେଙ୍ଗ, ମୂଷା ଇତ୍ୟାଦିଙ୍କୁ ମାରିକି ଖାଏ। ଏହା ଦେଖିବାକୁ ବହୁତ, ଆହାର ରଙ୍ଗ କଳା। ଏ କ'ଣ କରେ? ସକାଳୁ ଉଠି ଆମକୁ କା କା ଡାକ ଦେଇ ଉଠାଏ। ତାପରେ ଏଇଠି ହେଲା ଗୋଟେ କୁମ୍ଭୀରର ଚିତ୍ର। କୁମ୍ଭୀର ପାଣିରେ ରହିଥାଏ। ତାପରେ ଏହାର 4ଟି ଗୋଡ଼ ଅଛି। ଏହାର ଗୋଟେ ପାଟି ଅଛି। ପାଟିରେ ବଡ଼ ବଡ଼ ଦାନ୍ତ ଅଛି। ନଦୀ ମାନଙ୍କରେ ରହିଥାଏ, ସମୁଦ୍ରରେ ରହିଥାଏ ଏବଂ ଲୋକମାନଙ୍କୁ ଦେଖିଲେ ସେ ଗିଳି ଦିଏ। ଜାଣିଲରେ ପିଲାମାନେ?